ଜେଜେମା। ମା, ଆଜି ପା କାର୍ତ୍ତିକ ପୂର୍ଣ୍ଣିମା। ତୁ ତ ଆଉ ଭୋର 4ଟାରୁ ଉଠି ଆମକୁ ଉଠଉନୁ ବୋଇତ ଭସେଇବାକୁ, କି ଆମ ଘରେ ବି ଆଉ ସେ ବଳକା ବାଣ ରଖିବାକୁ କିଏ କୁହେନି ଆଜି ଫୁଟେଇବାକୁ କି ବୋଇତରେ ଲଗେଇବାକୁ। ଜାଣିଛୁ, ତୁ ଗଲା ଦିନୁ ସବୁ ପର୍ବପର୍ବାଣୀ ବାସ୍ କ୍ୟାଲେଣ୍ଡରରେ ରହିଯାଇଛି। ଆଉ ସେ ଆଡ଼ମ୍ବର ନାହିଁ, ତୁ କହିଲା ପରି ସବୁ ଠେସକୁ। ତୋର ମନେ ଅଛି, ଗୁଡ଼କୁ ଘିଅ ଭାବି ଲଗେଇ ଦେଇ ଯାଇଥିଲେ ଆମେ ବନ୍ଧ ତୁଠ ବୋଇତ ଭସେଇ? ହା, କିଛି ଜଳିଲାନି। ସବୁ ବର୍ଷ ମୁଁ ସେଇ କଥା ମନେ ପକଉଥାଏ। କେତେ ଶବ୍ଦ ମୋ ମନରେ ରହିଯାଇଛି, ଯୋଉଟା କେବଳ ତୋ ମୁହଁରୁ ଶୁଣିବାକୁ ଭଲ ଲାଗୁଥିଲା। ତୁ ସକାଳୁ ଉଠୁ ଉଠୁ କେଡ଼େ ଗେଲରେ କହୁନା, ହକାଳି ପକେଇବୁ ଯା। ତୋ ମା ନାଁ ଧରି ମୋତେ କେଶରୀ ବୋଲି ବି ଡାକୁ। କେତେ ସେ ଢେଗ ତୋ ପାଟି ଆଗରେ। କୋଉ ମାଛ ତୁ ନ ଖାଇଛୁ ଯେ? ଦାନ୍ତ ନ ଉଠିଲାଠୁ ତୁ ପରା କଳରେ ଚୋବେଇ ଖାଇବା ଖୁଆଇଛୁ ଆମକୁ। ହେଲେ ମୁଁ ଜାଣିଲା ଦିନୁ ତ ତୁ ପାକେଇ ବୁଢ଼ୀଟେ। କଞ୍ଚା ନେଳି ରଙ୍ଗର କାଚ ଚୁଡ଼ି ପିନ୍ଧିବା ସ୍ୱପ୍ନଟା ବି ବାପା ନେଇ ଚାଲିଗଲେ। ଶେଷ ମୁହୂର୍ତ୍ତ ଯାଏଁ ତୁ ବାସ୍ ସ୍ନେହକାଙ୍ଗାଳି ମଣିଷଟିଏ ହେଇ ନାତି ନାତୁଣୀ ଖୋଜାରେ ଜୀବନ ସରେଇ ଦେଲୁ। କେଜାଣି କାହିଁକି, ଯିଏ ପାଖେ ରହିପାରେନି ମଣିଷ ତାକୁ ବେଶୀ ଖୋଜେ। ତୁ ସେମିତି ମୋ ପାଖେ ଥାଇ ବି ତୋ ବଡ଼ ନାତି ଆଉ ମଝିଆ ନାତୁଣୀ ପାଖେ ମନଟା ଯେମିତି ରଖିଦେଇଥିଲୁ। ହେଲେ ତୋ ଜୀବନ ଭିତରେ ଯେତିକି ପାରିଛି ଭଲ ପାଇବା ସାଉଁଟି ସାରିଛି ମୁଁ। ଦୀର୍ଘ 18 ବର୍ଷ ମନା କଲା ପରେ ବି ଦିନେ ତତେ ନିଜ ହାତରେ ଖୁଆଇ ଦେଇଛି। କୁଆଡ଼େ ଆଗରୁ ଖୁଆଇଲେ ଅନ୍ତିମ ଅବସ୍ଥାରେ ନିର୍ମାଲ୍ୟ ଦେବାକୁ ମୁଁ ଆସିବିନି।